एपर्यंत न फिला मोहर लपण कि बाकी जीवन मध्य ताको पड़ी विपद ना जय महिला जय महिला निकटे छा
କଲରେ ଲକ୍ଷ୍ମଣ ତୁ ହିଁ କଣ କଲୁ ମୋ ସୀତାକୁ ନେଇ ଛାଡ଼ି ଆସିଲି ସେ ଘୋର ଅରଣ୍ୟ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ଗର୍ଜନରେ ଭୟ ଥରି ଉଠୁଥିବ ରେ ଲକ୍ଷ୍ମଣ ଭୟ ଥରି ଉଠୁଥିବ ମୁଁ ସୀତା ବିନା ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ ମୁଁ ସୀତା ବିନା ବଞ୍ଚି ପାରିବି ନାହିଁ केते तू
ଅବୁଝ ହୋଇ କାନ୍ଦୁ ନାହିଁ ଭାଇ। ଚାଲନ୍ତୁ ଭାଇ ଆମ୍ଭ ମାତାମାନଙ୍କୁ କରିବା ସାକ୍ଷାତ। ଚାଲନ୍ତୁ ଭାଇ। ତେବେ ଚାଲ ଲକ୍ଷ୍ମଣ, ତେବେ ଚାଲ।